କଟକ ଜିଲ୍ଲା ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣିମା ସହିତ ବାଙ୍କି ମହୋତ୍ସବ, ଯାହାକୁ ନେଇ ଚଳଚଞ୍ଚଳ ଗାଁରୁ ସହର। ଗୋଟିଏ ପଟେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କର ଶରତକାଳୀନ ପୂଜା, ମା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହିଷା ମର୍ଦ୍ଦିନୀ ବେଶରେ। ସେପଟେ ଆଉ ଦିନ କେଇଟା ପରେ ପୁରପଲ୍ଲୀରେ ଗଣପର୍ବ ଦୁର୍ଗା ପୂଜା ସାଙ୍ଗକୁ ପାଳନ ହେବାକୁ ଯାଉଛି ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣିମା ଓ ବାଙ୍କି ମହୋତ୍ସବ, ଯାହାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କର ଆଜି ହେଉଛି ପବିତ୍ର ମହାଷ୍ଟମୀ ବେଶ। ଆଜି ମାଙ୍କୁ 108 ମୁଣ୍ଡମାଳରେ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଏ। ପ୍ରାତଃ ସକାଳୁ ମାଙ୍କୁ 108 ଗରା ମହାନଦୀରୁ ପାଣି ଆଣି ସ୍ନାନ କରାଯାଏ। ମନ୍ଦିରର ସେବାୟତ ଓ ରାଜଗୁରୁଙ୍କ ପରାମର୍ଶ କ୍ରମେ ଦିନଯାକର ନୀତିକ୍ରାନ୍ତି ଧାର୍ଯ୍ୟ କରାଯାଇଥାଏ। ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ରାଜ୍ୟ ବାହାରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ମାଙ୍କର ଏହି ବେଶ ଓ ସନ୍ଧ୍ୟା ଆଳତି ଦେଖିବା ପାଇଁ ହଜାର ହଜାର ଭକ୍ତ ସମାଗମ ହୋଇଥିଲା। ଏହି ଦୁର୍ଲଭ ବେଶ ଦେଖିଲେ ମନରେ ଥିବା ମନସ୍କାମନା ପୂରଣ ହୋଇଯାଏ। କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ ଟିଭି।